ତାଙ୍କର ଏବେ ଦେହ ଇଏ ଯୋଉ କ୍ଲିୟର ହେଇଯିବ ତାଙ୍କ ପୁତୁରା ଆଜ୍ଞା କେତେବେଳେ ଖବର ପାଇଲେ ଯେ ବର୍ତ୍ତମାନ ଯୋଉଭଳି ବି ଦେହାନ୍ତ ତାଙ୍କର ହେଇଛି ବର୍ତ୍ତମାନ ତ ଅଫିସ ପାଇଛୁ ଖବର ଯାଉଛୁ ତ ଦେଖାବାକୁ ଯାହା ହେଇଯିବ ଦେଖୁଥିଲେ ବର୍ତ୍ତମାନ ଏମାନେ ସମସ୍ତେ ଘରୁ ବାହାରୁଛନ୍ତି ଯେ ଯୋଉ ଦୁଃଖଦ ଖବର ଆସିଛି ଆପଣ ତାଙ୍କର କଣ ହେବେ ଆମକୁ କଣ ଲାଗିବ ଯାହା ଲାଗିବ ଲାଗିଛି ଆଉ ଯେତେବେଳେ ପୁଅ ଚାଲିଗଲା ଆଉ କଣ ଲାଗିବ କଣ ଦୁଃଖ ତ ଲାଗିବା କାହାକୁ କହିବା ଜଗନ୍ନାଥ ରଖିଲେନି ଆଉ କାହାକୁ କହିବା ନିର୍ବାଚନ ସମୟରେ ଲଢୁଥିଲେ ସେତେବେଳେ ଚାଲିଗଲେ ଆଉ କାହାକୁ କହିବା କିଏ ଅଛି କେତେ ସାହସ ଥିଲା ଆପଣଙ୍କ ବହୁତ ସାହସ ଥିଲା ବହୁତ ସାହସ ଥିଲା ବହୁତ ଇଏରେ ଚାଲିଥିଲୁ ଜିତିବୁ ବୋଲି ଲଢିଥିଲୁ ଜଗନ୍ନାଥ ତ ଇଏ ସାହା ହେଲେନି ଆଉ କଣ କହିବ ହଁ ସାରା ଗାଁ ଲାଗିବ କଣ ଆଜ୍ଞା ଆଉ କୁହନ୍ତେ ଅଛି କଣ ଅଛି ଅଛି ସବୁ ଗଲା ଆଉ କୁହନ୍ତେ ନାଇଁ ନାଇଁ ଏମିତି କେ ଭାବିନଥିଲୁ ଆମେ କେବେ ହବ ବୋଲି ଭଲ ତାହେଲେ ଦେହ ତ ଏମିତି ଖରାପ ହେଲା ଧାଡ଼ା କିନି ହଠାତ ଏ ଜିନିଷ ହେଇଛି ଆଉ କଣ ନିଶ୍ଚିତ ଭାଇକୁ ଆଉ କହିଥାନ୍ତି ଏଭଳି ନିର୍ବାଚନ ସମୟରେ ଏଭଳି ଘଟଣା କେମିତି ପ୍ରଭାବ ପଡିବ ଆପଣଙ୍କ ଉପରେ ଆଉ କଣ ପ୍ରଭାବ ପଡିବ ଯେ ଯାହା ହବ ହବ ଆଉ କଣ ଯାହା ହବ କେତେ ଦୁଃଖ ଭିତରେ ଛାଡି ଦେଇଗଲେ ଗଲେ ଆଉ ସମସ୍ତଙ୍କୁ ତ ଦୁଃଖରେ ବସେଇକି ଗଲେ ଆଉ କଣ କଂଗ୍ରେସ ଲୋକ ସମସ୍ତେ ସେୟା ଭାବିବେ କଣ ବି କହିବି ଭାଇ ତ ଟିକେଟ ପାଇଥିଲେ ଆପଣ ତ ଜାଣିଥିବେ ତେଣୁ ଦୁଇ ଦିନ ତିନି ଦିନ ଖରାପ ହେଲା ଦେହ ଖରାପରୁ ଆମେ ବି ଏମିତି ଭାବିନଥିଲୁ ଆମେ ଭାବିଲୁ ବି ଫେରି ଆସିବେ ଆଜି ଭାଇ ଆମର ପ୍ରଚାର ଥିଲା ଗୁଡ଼ିପୁଟୁ ମାଟିଆପଡ଼ା ତାପରେ ସୁରତରୁ ଆସିଥିଲେ ପ୍ରସାଦ ହରିଚନ୍ଦ୍ର ଆସିଥିଲେ ତାରା ବହିନପତି ବି ଆସିଥିଲେ ଆଜି ଆମର ବି ଯେଉଁ ରାଲି ବି ସେଠି ଚାଲିଥିଲା ସେମାନେ ଖାଇବା ପିଇବା ବୁଝାବୁଝି ଗଲା ପରେ ମୁଁ ଆସିଲା ପରେ ଫୋନ୍ କଲାବେଳକୁ ଘରକୁ ବି ଘରେ ଫୋନ୍ ଉଠେଇଲେନି ଭାଉଜ ତାପରେ ମୁଁ ଘରେ ଟିକେ ରେଷ୍ଟ ନେଲି ମେଡ଼ିସିନ୍ ଖାଇକି ରେଷ୍ଟ ନେଇକି ଆସିଲା ପରେ ତ ମୁଁ ଏମିତି ଶୁଣିଲି ଯେ ନନାରେ ଏମିତି ହେଇଛି ବୋଲି କେମିତି ଭାବିବୁ ଏତେ ବଡ଼ ଦୁଃଖ ଅଛି ବୋଲି ଭିଡ଼ୁଥିଲେ ଏତେ ପରିଶ୍ରମ କରୁଥିଲୁ ଏତେ ଇଏରେ ପଡ଼ୁଥିଲୁ ଆଉ ତୁ କେମିତି ଭାବିନଥିଲୁ କେମିତି